ବାହାରିଲା? ଆରେ ତତେ ପଚାରୁଛି ସିଏ କୋଉଠୁ ବାହାରିଲା? ତୁ ଗଲୁ ଖାଲି ଏଇ କାମ ତୋର ବେଶୀ ହେଲା ନା? ଆକୁ ଗୋଟେ ରହିଥା, ମୁଁ ଗୋଟେ ଭାବେ ଏ ସୁଇଚଟା କୋଉଠୁ ଗୋଟେ ଲାଗିଥିଲା। କୋଉ ସାଇକେଲ? ନା ନା ନା, ଏ ସୁଇଚଟା ଗୋଟେ କୋଉଠୁ ଲାଗିଥିଲା, ରହିଥା। କୋଉଠୁ ତଡ଼ା ତଡ଼ି କରୁଛୁ କହ ସତ କଥା। ତୋର ଅଭ୍ୟାସ ଅଛି ନା ସବୁ ଭାଙ୍ଗିକି ବାହାର କରିବା ତା ଭିତରୁ? ନା ହୁଁ, ଏ ସୁଇଚଟା କିଣିକି ଆଣିଥିଲୁ? ଆଉ ଏ ସୁଇଚଟା କେତେ ଟଙ୍କା? ପନ୍ଦର ଟଙ୍କା। ଏ ସୁଇଚଟା ପନ୍ଦର ଟଙ୍କା? ଇଏ ବା ଯୋଉ ଫ୍ୟାନ୍ ସୁଇଚ ବି ପନ୍ଦର ଟଙ୍କା ପଡ଼ୁଛି ହେଲା। ତୁ ଏଇ ସୁଇଚଟା କାହିଁକି ପନ୍ଦର ଟଙ୍କା ଦେଇକି ଆଣିଲୁ? ଏ ବ୍ୟାଟେରୀଟା କୋଡ଼ିଏ ଟଙ୍କା, ଆଉ ଏ ଲାଇଟ୍ଟା କୋଡ଼ିଏ କୋଡ଼ିଏ ଚାଳିଶ ପନ୍ଦର, ଆଉ ପିନ୍ ଏଇଟା ପନ୍ଦର, ଆଉ ପାଞ୍ଚ ଟଙ୍କା, ଷାଠିଏ ଟଙ୍କା ଏଥିରେ ଖର୍ଚ୍ଚ। ଏଥିରେ ଲାଭ କ'ଣ? ଯାଇଥିବୁ ବ୍ରଶ କରିକି ଆସି ଲେଟ୍ ହେଲାଣି, ଯାଉନୁ। ଏତେ ଅଳସୁଆ ଭଳିଆ କି ହଉଛୁ ମୁଁ ବି ଜାଣିପାରୁନି। ଫେର ଆରମ୍ଭ ହେଲା, ଫେରେ କାରୁକାର୍ଯ୍ୟ ତାର ଏମିତିଆ ସବୁ କାମ ହେଉଛି ତାର। କେଉଁଠୁ ସୁଇଚ ଭାଙ୍ଗିବ, କେଉଁଠୁ କେଉଁଥିରୁ ଚୁମ୍ବକ ବାହାର କରିବ, ଆଉ କେଉଁଠି କେଉଁଟା ଜଏଣ୍ଟ ହେବ, କେମିତି ଲାଇଟ୍ ଜଳିବ, ଏଇଟା ଆସିଛି। ଏଇଟା ସାଇକେଲରେ ତାର ଲଗେଇଥିଲା ହେଲା, ସାଇକେଲରେ ନେଇ ଲଗେଇଥିଲା। ଫେର କ'ଣ ତାକୁ ଫୁଲାଫୁଲି କରିକି ଆଣିକି ହାତରେ ଧରିକି ବୁଲିଲାଣି, ଏଇଭଳିଆ କାମ। ଆଉ ବେଳେବେଳେ କ'ଣ କରେ, ଯେଉଁଟା କିଛି ଟିକେ କ'ଣ ଟିକେ ଦେଖିବ ଖରାପ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିକି ତଡ଼ାତଡ଼ି କରି ତା ଭିତରୁ ସବୁ ବାହାର କରିଦେବ। ବେଶୀ ଚୁମ୍ବକ ବାହାର କରେ, ଚାଲ। ମାନେ କେତେବେଳେ ତାକୁ ଗାଧେଇ ସାରିଲାଣି? ମୁଁ ଗାଧେଇକି ମୁଁ ମୋର କାମ ସାରି କେତେ ଗାଧେଇକି ଏମିତି କରିବ, ମାନେ ଠିକ୍ ଖାଇବା ଟାଇମ୍କି ଯିବ, ବ୍ରଶ କରିବ। ଭଲକି ବ୍ରଶ କଲୁ ଟି? ଟଙ୍ଗ୍ କ୍ଲିନ୍ କଲୁ ଟି? ଦେଖେଇ ତ ଟଙ୍ଗ୍। ଖାଉନୁ, ସାଢ଼େ ସାତଟା ହେଇଗଲାଣି। ତୁ ତାର ପଳେଇଲାଣି ସ୍କୁଲ, ଏଇଟା ଏଇଟା ବଦମାସ ଶାଶୁ, ତୁ ଅଳସୁଆଟା, ତୁ ଗୋଟେ ମୁଁ ଗୋଳେଇ ପାରିବିନି। ତୁ ତ ସେ ତ ପଡ଼ିଗଲାଣି, ଇଏ ହେଇଗଲାଣି, ଫେଣ୍ଟି ଗଲେ ଫେଣ୍ଟି ହେଇଯିବ। ତୁ ଏଥରିକ ପଖାଳ ଭାତ ଖାଇକି ଯିବୁ, ପଖାଳ ଭାତ ଆଳୁ ଚକଟା। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ଆମର ପଖାଳ ଭାତ ନା, ଆମ ବାବା ତ ଅଫିସ ଯାଉଥିଲେ, ଆଉ ଆମର ଗରମ ଭାତ ଖାଇକି ଯାଉଥିଲୁ ହେଲା, ପଖାଳ ଆସିଲେ ଖାଉଥିଲୁ। ନିଅ ନିଅ, ଦ ପକଡ଼, ଶୀଘ୍ର ଖା, ଶୀଘ୍ର ଉଠ। ତ ଟିଫିନ୍ ସେଇଠି, ତ ଟିଫିନ୍ର କ'ଣ ଖୋଲି ଯାଇଛି? ହଉ ଚାଲ। ନମସ୍କାର, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ରିଷି ଲେଟ୍ ହେଉଛି, ରିଷିର ଏଇଟା ଭାରି ଖରାପ ଗୁଣଟା, ଗାଧେଇବ ଗୋଟେ ଟାଇମ୍ରେ, ବ୍ରଶ କରିବ ଦୁଇ ଘଣ୍ଟା ପରେ। ମିଷ୍ଟର ନା, ସେଇ ମିଷ୍ଟର ଦେଇଛି ଟିଫିନ୍ରେ, ଆଉ ମିଷ୍ଟର ଦେବିନି। ଖାଇବା ହିଁ ସବୁଠୁ ଖରାପ, ଜାଣିଛୁ ନା? ଯାହା ସେପଟେ ନେଇ ଆସେ, ଏତିକି ଚିକେନ୍ ଅଛି ଖାଇଦେବୁ ସରିଲା, ମିଷ୍ଟର ବାବାଙ୍କୁ କହିଲେ ଆସିବ। ନାଇଁ ରାଗ ନା, କିଛି ମିଷ୍ଟର ଆସିବନି, ମିଷ୍ଟର ଆଇଲା ଖାଉଥିଲେ। ଗୁ କାଇଁ ରିଷିର ଗୁଗୁର ତ କିଛି ଆବଶ୍ୟକ ହେଉନି ନା, ତାର ଛତୁଆରେ ଚିନି ପକଉଛି ନା, ତାକୁ ମିକ୍ସଚର ଦଉଛି। ହଁ ଆଇଁଷିନିଆଟା, ଆଉ ତୁ କ'ଣ
କିଏ ମନା କରିଛି କି ଆଇଁଷ ଖାଇବାକୁ? ସେଠି ସେ ଛତୁଆରେ ଆଇଁଷ ଖାଉଛୁ କି? ହଁ, ତୋର କାଇଁ ମିକ୍ସଚର ଦରକାର ହେଉଛି? ମାଛ ଖାଉ, ତତେ କିଏ କହିଛି କି ମାଛ ଖାଆନେ ବୋଲି? ହଁ, ନ ଖା କାହିଁକି? ତୁ ତତେ କିଏ ମନା କରୁଛି ଖାଇବାକୁ? ନା ତୋ ପାଇଁ ଆସୁନି, ସମସ୍ତଙ୍କ ପାଇଁ ତା ଅଛୁ, ତୋ ପାଇଁ କାଇଁ ଆସୁନି? ତୁ ରୋଲ ଚଲଉଛୁ, ବେଶୀ କହୁଛୁ ତାକୁ କ'ଣ କହୁଛୁ? ବେଶୀ କଥାବାର୍ତ୍ତା କରୁଛୁ? ହଁ, ସେ ତୋ ସାନ ଭାଇଟି, ସାନ ଭାଇ ସବୁ ବଡ଼ମାନେ ଏମିତି କହନ୍ତି? ଏମିତି କହନ୍ତି ସାନମାନେ? ବଡ଼ମାନେ ସାନକୁ ଏମିତି କହନ୍ତି? ବଡ଼ମାନେ ସାନକୁ ଭଲ ପାଆନ୍ତି ନା ଆଉ ଆଉ କ'ଣ ଏମିତି କହନ୍ତି? ଏସବୁ ବାସି ବାସି କାଲିର ସବୁ, ଏଇଟା ବି ରୁଟି କାଲିର, ଇଏ ସବୁ କାଲିର, ଇଏ କାଲିର, କାଲିର ଚାଲ କାଲି ଖାଇଦେବା ସାରା ବରଫି ରୁଟି ରୁଟିରେ ଖାଇଦେବା। ଆଉ ଓଦା ଘଷି ସବୁ ଏମିତି ଶୁଖିଆ ହେଇ ତା ତଳେ ବା ନିଆଁ ଅଛି, ଏ ସିଏ ତ କୁହୁଳିଲାଣି ଇଏ ଭିତରୁ ବୋ ଆଉ ସେ ତ ଆଧରୁ ବାମ୍ଫ ବାହାରୁଛି। ଓଦା ଘଷି ତ ପେଟି ଧିଅରେ ଥୋଇଛ, ତମ ମୁଣ୍ଡକୁ କି ବୁଦ୍ଧି ଆଉଛି ମୁଁ ଜାଣିପାରୁନି। ତମେ ସିନା କ'ଣ ଯଦି ତା ସାଇଡ଼ରେ ଥୋଇବ ତାକୁ ଏମିତି ପେଟି ଭିତରେ ପୁରେଇକି ତାକୁ ନିଆଁରେ ଥୋଇଦେଇଛ, ହଁ ତମକୁ ଗୋଟେ ଆୱାର୍ଡ ମିଳିବ, ଆୱାର୍ଡ ମିଳିବ ତମକୁ। ଚୁଲି ଉପରେ ପେଟିରେ ଥୋଇକି ଘଷି ଶିଖି ଦଉଛ, ଏଇଟା କୋଉ କୋଉ ଶ୍ରେଣୀର ବୁଦ୍ଧି କହିଲ ବୋ? ପାଣି ଗଳୁଛି ପୁରା ଟାଣି ନେଇଯିବ ଆଉ। ଘଷି ଓଦା ସେ ଯୋଉ ନିଆଁ ପଶୁଛି ତା ଉପର ବାଟ ବାମ୍ପ ହେଉଛି, ମୁଁ ପେଟି ଥୋଇଦେଲି ତଳେ ନିଆଁ ଲାଗିଯିବନି? ସେ ସିନା କେଉଁଠି ଲୁହା ଜିନିଷ କି ରସ ଜିନିଷରେ ପଶେଇଦେଲେ ହେଇଥାନ୍ତା, ତମେ ପେଟି ଧୀରେ ଥୋଇଛ। ଆଜିର ଖାଇବା ହେଉଛି, ଆଜି ତ ଭାତ ଇଏ ହେଇଛି, ଭାତ ସରିଗଲାଣି ଚୁଲିରେ, ଏପଟେ ଡାଲିଟା ହେଇଛି, ଡାଲିଟା ଟିକେ କ'ଣ ଡାଲି ସେମାନଙ୍କର ଅଛି, ମାଛ ଅଛି, ମାଛ ମାଛ ଭଜା ଆଉ କ'ଣ ମାଛ ଭଜା ଆଳୁ ଚକଟା ଆଉ ବଡ଼ି ଚୁରା ପୁରା ସଜାଡ଼ିକି ସାଇଜିକିରି ଦେଇଦେଉଛ ଖାଇବାକୁ ଖାଇଲି, ଆଉ ଗପୁଛ କାହିଁକି? ଆଉ ଆମେ ଟିକେ କ'ଣ କରିବୁ, ଆମେ କ'ଣ ଖାଇବୁ? ଆମେ ବି ସେଇ ଭାତ ପଖାଳିକି ଖାଇବୁ, ଆଉ ମୁଁ ଏଇଠି ବିରି ଟିକେ ପକେଇଛି, ବିରି ବତୁରି ହେଲେ ତାକୁ ଟିକେ ସେକା ସେକି ହେବ, ଟିକେ ଛାଣି ଛୁଣି ଟିକେ ଖାଇଦେବୁ, ସେଇଟା ବଢ଼ିଆ ଲାଗିବ ଭାତ ପଖାଳ ଭାତରେ ଆଉ। ହଉ ବଡ଼ିଟା ଭାଜିଦେଲି, ତମେ ଏ ବଡ଼ି ଖାଇବନି ହେଲା, ଏଇଟା ପିଆଜ ବଡ଼ି, ସୋରିଷ ତେଲ ବୋଧେ କଟା ହେଇନି, କାଟିଦିଅ ଆଉ ଚାଲ। ଅନ୍ଧାର ହେଇଯାଉଛି, ଶାଢ଼ୀ ବସ ଏଠୁ ଜରି ନେବୁ ପକାଡ଼ି।
ନହେଲେ ପିମ୍ପୁଡ଼ି ହେବ। ଖାଇସାରିଲେ ପରେ ଟିକେ ଆଇସ୍କ୍ରିମ୍। ତାର ମ୍ୟାଙ୍ଗୋ ମୋର ଅରେଞ୍ଜ ପାଗ ଦେଖ ମାନେ ସକାଳର ସୂର୍ଯ୍ୟ ବି ଆସୁନି, ଏମିତି ଘମ ଘମ କରିକି ରଖିଛି ଘମାଘୋଟ। ବର୍ଷା ବି ଚାଲିଛି, ଭଲ ଲାଗୁଛି ବର୍ଷା ଦିନ ଭଳିଆ ଲାଗୁଛି ଆଉ ଜଣାନାହିଁ। ବର୍ଷା ହେଲେ ମୋତେ ଛୋଟବେଳେ ମୁଁ ସ୍କୁଲ ଯିବା କଥା ମନେ ପଡ଼ିଯାଏ। ବର୍ଷା ହେଉଥିବ ଛତା ଧରିକି ଆମେ ଚାଲିଥିବୁ, ଆଉ କେତେ କାଦୁଅ ହେଇଥିବ ରାସ୍ତା। ଆଉ ମୁଁ ପଢ଼ିଲା ବେଳେ ଛୋଟ ସ୍କୁଲରେ ଆମ ରୋଡ୍ କଂକ୍ରିଟ୍ ହେଇନଥିଲା, କାଦୁଅ ଥିଲା। ଆସିଗଲେ ସବୁ ଝଡ଼ି ପୋକ ଉଡ଼ୁଛନ୍ତି। Thank you.